ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସିରେ ଦିନ କାଟୁଥିବେ, ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ ବାସ୍, ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ, ଆଉ ଭଲରେ ରୁହନ୍ତୁ। ଆଉ ମୁଁ ତ ବହୁତ ଖୁସି ଅଛି। ତ ଆଜି ହେଉଛି ସାଟର୍ଡ଼େ, ସାଟର୍ଡ଼େରେ ସାର୍ ଏବେ ଅଫିସ୍ ପଳାଇଲେଣି, ଆଉ ଭାଇ ବି ଦୋକାନକୁ ଗଲେଣି, ବାପା ମମି କୁଆଡ଼େ ଗୋଟେ ବୋଧେ ବାହାରିଛନ୍ତି ଯିବା ପାଇଁ, ବୋଧେ ପୁରୁଣା ଘରକୁ ଯିବେ। ତ ଚାଲନ୍ତୁ ଆଜିର ନ୍ୟୁ ଟପିକ୍ ବିଷୟରେ କଥା ହେବା, ଆଉ ଆଜି କ'ଣ ସବୁ ଆମର ସ୍ପେଶାଲ୍ ହେଉଛି କ'ଣ ନାହିଁ। ଶନିବାର ଆପଣ ଜାଣିଛନ୍ତି ଆମର ବିନା ପିଆଜ ରସୁଣରେ ରୋଷେଇ ହୁଏ, ତ କାଲି ବି ଆମର ହେଇଥିଲା, ଆଉ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, କେବେ ବି ସ୍କିପ୍ କରିବେନି, ଏମିତି ଭଲ ପାଏ ସବୁବେଳେ କଥା। ବାସ୍ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଆରେ ଆରେ ଚପଲ ପିନ୍ଧିକା, ଚପଲ ପିନ୍ଧିକା, ଛୁଇଁ ଉପରେ ଦିଟା ବୁଢ଼ା ହେଇଗଲାଣି। ଆରେ ପୁଅ ହଁ ହବ, ଚଣି ଭେଣ୍ଡି ପକେଇ ଖାଇଦେବ। କୁଆଡ଼େ ଚାଲିଲ ଶାଗ ପାଇଁ? ହଁ ବାବା ଶାଗ ପାଇଁ ଯାଉଛ? ଥାଉ ଥାଉ ଗଗ ଥାଉ, ହଁ ଏତିକି ହବ, ଥାଉ ଆଉ ପାରନି, ଆଣେ ହେରି ବାଙ୍ଗଠୁ ଆଣେ ହେରି, ଆଣ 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 ଆଣ, କେତେ ଶାଗ ଆଣିକି ଆଇଲ ହେରି ଆଉ। ହଁ ନାଇଁ ଏପଟେ ହାତ ପାଇଲେ, ଆପଣମାନେ ତ ଦେଖିପାରିଲେ, ଆଉ ବାପା ମମି ଆଉ କାହ୍ନା ଆମର ଶାଗ ମିଶିକି ତୋଳୁଥିଲେ, ଆଉ ଶାଗ ତୋଳି ସାରିଲେଣି, ଆଉ ଦେଖିପାରିବେ ଶାଗ ଏଠି ସ୍କୁଟି ଉପରେ ଥୁଆ ହେଇଛି। ଆଉ ଦ୍ୱିପହର ପାଇଁ ତ ଶାଗ ଭଜା ହବ, ଆଉ ସମ୍ବର ହବ, ଆଉ ସାଧାରା ଡାଲି ଫାଲି ଯାହା ହବ, ଦେଖିବା ଦ୍ୱିପହର ପାଇଁ ଲଞ୍ଚ ପାଇଁ କ'ଣ ହେଉଛି। ଏବେ ତ ବାପା ମମି ନାସ୍ତା କରିକି ପଳେଇଲେ, ଆଉ ଟିକେ ଦୋକାନରେ କାମ ଅଛି, ଦୋକାନକୁ ଗଲେ ହେରି, ନାନୀ ଆମର ପୂଜା କରିକି ଝିଅମାନଙ୍କ କାମ ସାରିକି ଆସୁଛି। ଚାଲନ୍ତୁ ଆମେ ଟିକେ ନାସ୍ତା କରିଦେବା, କ'ଣ ସବୁ ଆସିଛି, ବରା ଇଟିଲି ହେରିକା ଦେଖିବା କ'ଣ ଆଇଛି। ବାପା ମମି ତ ବରା ଇଟିଲି ଆଉ ଖାଇକି ଗଲେ, କାହ୍ନା ବାବା ବି ଆମର ଗୁଣ୍ଡା ଖାଇଛନ୍ତି। ଚାଲନ୍ତୁ ଏବେ ଆମେ ଟିକେ ନାସ୍ତା କରିଦେବା, ତାପରେ ଆମେ କଥା ହେବା। ଆମର ଅଲରେଡ଼ି ନାସ୍ତା ସବୁ ସରିଗଲାଣି, ଆଉ କାହ୍ନା ବାବା ବି ଶୋଇପଡ଼ିଲେଣି, କଣ୍ଢେଇ ମାଆ ଆଉ ପିଚି ମାଆ ବି ଶୋଇବାକୁ ଯାଇଛନ୍ତି ରୁମ୍କୁ, ନାନୀ ବର୍ତ୍ତମାନ ନାହିଁ, ସାର୍ ଆସିଲେଣି ହେରି ଅଫିସ୍ର, ଜଲ୍ଦି ପଳାଇ ଆସିଲେଣି, ଦେଖିବା ସାର୍ କ'ଣ କରୁଛନ୍ତି କିଚେନ୍ରେ। ଓ ଡାଇରେକ୍ଟ ସାର୍ ଆସି କିଚେନ୍ ଭିତରକୁ ଯାଇଛନ୍ତି ହେରି, ଦେଖିବା କ'ଣ କରୁଛନ୍ତି। କାହ୍ନା ବାବା ଉଠିକି ନଈକି ଅନେଇଲେଣି, ହେ କେମିତି ହଉଛନ୍ତି ଦେଖିବା, କ'ଣ ଚାଲିଛି କ'ଣ ଚାଲିଛି, ବନ୍ଧାକୋବି କି ଫ୍ରାଏ କରିବି, ତମେ ସବୁବେଳେ କରୁଛ ଆଜି ମୁଁ କରିବି, ତମେ ଖାଇବ, ସାର୍ ଆଜି ବନେଇବେ କଣ, କୋବି ଫ୍ରାଏ, ତ ଚାଲନ୍ତୁ ଦେଖିବା ସାର୍ କେମିତି ବନଉଛନ୍ତି। ସାର୍ ଅଫିସରୁ ଆସିକି ଧୁଆଧୁଇ ହେଇକି ଆଉ କିଚେନ୍ରେ ପଡ଼ିଛନ୍ତି, ମୁଁ କାହ୍ନା ବାବାକୁ ଶୁଆଉଥିଲି, କାହ୍ନା ବାବା ଶୋଇଲେନି, ମୁଁ ଆସିଲା ବେଳକୁ କିଚେନ୍ରେ ଖଡ଼ଖଡ଼ ଶବ୍ଦ ଶୁଭୁଛି, ମୁଁ ନାନୀ ତ ରୁମ୍କୁ ଯାଇଛି, କିଚେନ୍ରେ କିଏ, ଆଜି କୋଉ ଗୋଟେ ମୁଡ୍ ହେଇଛି ଆଉ, ନା ଟିକେ ହେଲ୍ପ କରିଦବା ଆଉ। କୋବି ଫ୍ରାଏ କରିଦବ ଆଉ, ଚାଲନ୍ତୁ ସାର୍ଙ୍କ ହାତ ରନ୍ଧା କୋବି ଫ୍ରାଏ ଆଜି ଟିକେ ଖାଇବା। କୋବି ତ ବର୍ତ୍ତମାନ କାଟି ସାରିଲେଣି, ଆଉ ଅଧା କାଟୁଛନ୍ତି,
କିଛି ଜିରା ନେଇଗଲେ, ଆଉ ଥରେ ଟିକେ ଦୁଇ ତିନିଟା ସୋରିଷ, କଞ୍ଚା ଲଙ୍କା, ନା ପିଆଜ ପଡ଼ିବନି ଆଜି, ଏ ବନ୍ଧାକୋବି କି ପକାଇଦେବା। ପ୍ୟାନ୍ରେ ଭାଜିଲେ ଟେଷ୍ଟ ଭଲ ଆସେ ଆଉ ବଢ଼ିଆ ଲାଗେ। ମୁଁ ଗୋଟେ ଆଳୁ ନେଇଛି, କୋବି କୋବି ପକାଇଦେଲି, ଏବେ ଦେଖନ୍ତୁ ଦେଖନ୍ତୁ କି ନେଇଗଲି, ଟିକେ ହଳଦିଆ ଚଲ ଦେଖିଛି। ମୁଁ ହଳଦିଆ ଲୁଣ ପକାଇଛି, ଯେତିକି ସାରେ ଆସିକି ଏବେ ଲେଉଟାଇକି ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଟିକେ ଧନିଆ ଗୁଣ୍ଡ, ଭଲ ଲେଉଟେଇ ଦେବେ, ହେଇଯିବ ତେଲ ଅଟି ପଡ଼ିବ। ଫାଇନାଲି ମୋର ଖାଇବା ଏପରେ ରେଡ଼ି ହୋଇଯାଇଛି, ଦେଖିପାରୁଥିବେ ଏଠି ମୁଁ ଡାଲମା ଭାତ ଶାଗ ଜହ୍ନି ଆଉ ଭେଣ୍ଡି ପଡ଼ିକି ଶାଗ ଭଜାଇଛି, ଏଠି କୋବି ଫ୍ରାଏ ଆପଣ ଦେଖିବେ ସାର ଆଣିଥିଲେ, ଆଉ କାକୁଡ଼ି ଦହି ସାଲାଡ଼, ଏଠି ବଡ଼ି ଚୁରା, ବାପା ମମି ଚକଟି ଦେଇକି ଯାଇଛନ୍ତି, ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିଦେବା ଏବେ ଆପଣମାନଙ୍କୁ। ଦିନସାରା ଅପଡ଼େଟ୍ ମୁଁ ଦେଇଦେଲି ଆଜି, ଆଉ ସକାଳେ ନାସ୍ତା କରିଥିଲୁ, ଦ୍ୱିପହରେ ଲଞ୍ଚ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଥିଲା ମୁଁ ଆପଣମାନଙ୍କୁ ବତାଇ ଦେଇଛି, ମୁଁ ବି ଲଞ୍ଚ କରିସାରିଲିଣି, ପାପା ମମି ଆଉ ସାର୍ ସମସ୍ତେ ବି ଲଞ୍ଚ କରିକି ରେଷ୍ଟ ନେଉଛନ୍ତି, ତ ସଟର୍ଡ଼େ ସଣ୍ଡେ ଆମର ଟିକେ ରେଷ୍ଟ ନେଉ, ତିନିଟା ସାଢ଼େ ତିନିଟା ଚାରିଟା ବେଳକୁ କାମ ସରିଲେ, ତ ସବୁ ଏବେ କାମ ସରିଗଲାଣି, କାନା ବାବା ଆମକୁ ଦେଖିପାରୁଥିବେ ଫ୍ରେଶ୍ ଅପ୍ ହେଇଯାଇଛନ୍ତି, ହାଇ କରିଦିଅ, କାନା ବାବା ଆମର ହାଇ କରୁଛନ୍ତି, ଆଉ ତ ଦିନସାରା ଅପଡ଼େଟ୍ ଆମକୁ ଦେଖିଲେ ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ଟିକେ ରେଷ୍ଟ ନେବା, ତାପରେ ତଳକୁ ଯିବା, ଇଭିନିଂରେ କ'ଣ ସବୁ ହେଉଛି କ'ଣ ନାହିଁ ତାକୁ ଦେଖିବା। ତ ଆଜି ପାଇଁ ଏତିକି ରହୁଛି, ପୁଣି କାଲି ଆମେ ସଣ୍ଡେରେ କାଲି ଦେଖା ହେବା, କାଲି ହେଉଛି ରାମଙ୍କ ଜନ୍ମଦିନ, ଆଉ ତା ସ୍ପେଶାଲ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ବତାଇଦେବି, କାଲି ଅପଡ଼େଟ୍ ଦେବି, କାଲି ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆଜି ପାଇଁ ଏତିକି ରହୁଛି, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର, ଆଉ ମେନ୍ ଥିଙ୍ଗ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଏମିତି ସବୁବେଳେ ଭଲ ପାଇ ଦେଉଥାଉ, ଆଉ ମୁଁ ଆଗକୁ ଯାଏ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ, ଧନ୍ୟବାଦ।